500ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। ଆଠଗଡ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ସଂରକ୍ଷିତ ଜଙ୍ଗଲରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ସମେତ ତିନି ପ୍ଲାଟୁନ୍ ପୁଲିସ ଫୋର୍ସର ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ 500ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। ବିଭିନ୍ନ ଗୋଶାଳାକୁ ପଠାଇ ଏହାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଆମ ଆଠଗଡ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ସନ୍ତୋଷ, 500ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି, କେମିତି ଖବର ପାଇଲା ପୋଲିସ? ଆଠଗଡ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ସଂରକ୍ଷିତ ଜଙ୍ଗଲ ଭିତରେ କିଭଳି ଭାବରେ କରାଯାଇଥିଲା ଚଢ଼ାଉ? ହଁ, ଦେଖନ୍ତୁ ସ୍ମୃତି ଲଗ୍ନ, ଯୋଉ ରହିଛି ଆଠଗଡ ଥାନା, ଯୋଉ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ସଂରକ୍ଷିତ ଜଙ୍ଗଲ ପାଲଟିଛି ଏବେ କଂସେଇଖାନା। ଆଉ ଏଇ କଂସେଇଖାନାରୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଗାଈଙ୍କୁ ହତ୍ୟା କରାଯାଇ ଗୋମାଂସ ଚୋରାଚାଲାଣ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନକୁ। ତ ଆଜି ବିଶେଷ ସୂତ୍ରରୁ ଖବର ପାଇ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ଗୀତା ସିଂଙ୍କ ନେତୃତ୍ୱରେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ଆସି ଚଢ଼ାଉ କରିଥିଲା। ଏଇ ଯୋଉ ମୁଁ ପଛପଟେ ଦେଖୁଛନ୍ତି, ଇଏ ହେଉଛି ସେଇ ବାରମାଣ ସଂରକ୍ଷିତ ଜଙ୍ଗଲ। ଆଉ ସେଇ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଉ ରହିଛି ଜୀବନ୍ତ ଗୋରୁକୁ ଉଦ୍ଧାର କରିବା ସହିତ ଆଉ କିଛି ଗୋରୁ ଯୋଉ ଅଛନ୍ତି ସେଥିରେ ପାଖାପାଖି 100ରୁ 200 ଗୋରୁ ବର୍ତ୍ତମାନ ହତ୍ୟା କରାଯାଇଛି। ଦୁର୍ଗନ୍ଧ ଏତେ ବାହାରୁଛି ଯେ ସେ ଜାଗାକୁ ଯିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ତେବେ ଯୋଉ 500 ଗୋରୁ ଗାଈଙ୍କୁ ଆଜି ଜବତ କରିଛି ବା ଉଦ୍ଧାର କରିଛି ପୋଲିସ, ତାକୁ କିଭଳି ଭାବରେ ବିଭିନ୍ନ ଗୋଶାଳାକୁ ପଠାଯିବ ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଆମେ ଯଦି କହି ରଖିବା, ପୂର୍ବରୁ ଏଇ ଦଶନ୍ଧି ଧରିକି ଏଇଠାରୁ ଗୋରୁ ମାଂସ ଚୋରାଚାଲାଣ ହେଉଛି ବିଭିନ୍ନ ସ୍ଥାନକୁ। ପ୍ରଥମେ ପୂର୍ବରୁ ଯାଉଥିଲା ଜୀବନ୍ତ ଗୋରୁ ଗାଈଙ୍କୁ ଟ୍ରକ୍ରେ ନେଇକି ଯାଉଥିଲେ, କିନ୍ତୁ ଏବେ ବର୍ତ୍ତମାନ ଯୋଉ ରହିଛି ଗୋରୁ ଗୁଡ଼ିକୁ କାଟି ବର୍ତ୍ତମାନ ତାଙ୍କୁ କାଟା ଯିବା ପରେ ତାଙ୍କ ଗୋରୁ ମାଂସ ଗୁଡ଼ିକୁ ନିଆଯାଉଛି ବିଭିନ୍ନ କଣ୍ଟେନର୍ରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ। ତ ଆଜି ଯେତେବେଳେ ଖବର ପାଇଲେ ଏଠି ଯୋଉ ଅଛନ୍ତି ଗୋ ତସ୍କରୀ ମାନେ ଫେରାର ହୋଇଯାଇଥିବା ଲୋକମାନଙ୍କୁ ତ ଏ ବାବଦରେ ଅବଗତ ଥିବେ ସେମାନେ। ଏ ବାବଦରେ ପୂର୍ବରୁ ପୋଲିସକୁ ଖବର ଦିଆଯାଇଥିଲା କି ବର୍ଷ ବର୍ଷ ଧରି ଯଦି ଏଭଳି ଢଙ୍ଗରେ ଯୋଉ କଥା କୁହାଯାଉଛି ଯେ ପାଖାପାଖି 200 ଗୋରୁ ହତ୍ୟା କରାସରିଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ପହଞ୍ଚି ନଥିଲା କି? ଦେଖନ୍ତୁ, ବାରମ୍ବାର ପୋଲିସ ପାଖରେ ଖବର ପହଞ୍ଚୁଛି, କିନ୍ତୁ ପୋଲିସ ସାହସ କରିପାରୁନି। କାହିଁକି ନା ଯେତେବେଳେ ଚଢ଼ଉ କରୁଛି ପୋଲିସ, ସେତେବେଳେ ଏଇ ଯୋଉ ଗୋରୁ ତସ୍କରୀମାନେ ପୋଲିସ ଉପରେ ଆକ୍ରମଣ ମଧ୍ୟ କରିଥାନ୍ତି। ଗତ 6 ମାସ ତଳେ ପୋଲିସ ଉପରେ ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ, ଯେଉଁଥିରେ କି ଜଣେ ମହିଳା ଇନ୍ସପେକ୍ଟର ଜଣେ ପୁରୁଷ ସବ୍ ଇନ୍ସପେକ୍ଟର ଗୁରୁତର ଆହତ ହୋଇଥିଲେ। ଘଟଣା ଘଟିବାର 6 ମାସ ବିତିଗଲାଣି, ପୋଲିସର ନାକ ତଳେ, ତିଗିରିଆ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏଇ ବାରମାଣ ସଂରକ୍ଷିତ ଜଙ୍ଗଲ। ଏଠି ପ୍ରତ୍ୟେକ ଦିନ ଗୋରୁ କଟାଯାଉଛି, ଶହ ଶହ ଗୋରୁ, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ଆଜି ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକ୍ଷକ ଚଢ଼ାଉ କରିଛନ୍ତି ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ, ସେତେବେଳେ ଏଇ ଯୋଉ ଗୋରୁ ତସ୍କରୀର ପର୍ଦ୍ଦାଫାସ ହୋଇଛି। ଏତେ ସଂଖ୍ୟକ ଗୋରୁ ଏଠି କିଭଳି ଭାବରେ ରଖାଗଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଅଣାଗଲା କି କାହାକୁ ଧରାଯାଇଛି କି ଯୋଉ ଗୋରୁ ତସ୍କରୀ ମାନେ ରହିଥିଲେ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନଥିବା ବେଳେ ବର୍ତ୍ତମାନ ଯୋଉ 500 ଗୋରୁକୁ ଉଦ୍ଧାର କରାଯାଇଛି, ସେଇ ଗୋରୁମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ବିଭିନ୍ନ ଗୋଶାଳାରେ ରଖାଯିବ ସେଇ ବ୍ୟବସ୍ଥା କରାଯିବା ପରେ ସନ୍ତୋଷ ସୂଚନା ପାଇଁ ଯୋଉ ଗୋରୁମାନେ ଉଦ୍ଧାର ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।